ଦେଓଗାଁ ବିଦ୍ୟାଳୟରେ ଯୋଗ ଦିବସ ପାଳିତ। ସୁସ୍ଥ ଜୀବନଯାପନ ପାଇଁ ଯୋଗ କରିବା ଅପରିହାର୍ଯ୍ୟ। ମନ ଶାନ୍ତ ରହେ ଓ ଶରୀର ସୁସ୍ଥ ରହେ। ଏହି ପରିପ୍ରେକ୍ଷୀରେ ଅନ୍ତର୍ଜାତୀୟ ଯୋଗ ଦିବସ ଦେଓଗାଁ ସ୍ଥିତ ଉତ୍କଳମଣି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଏହି ଯୋଗ ଶିବିର ଆୟୋଜନ କରିଥିଲେ। ଏହି ଯୋଗ ଶିବିରରେ ପୁରାତନ ଛାତ୍ରଛାତ୍ରୀଙ୍କ ସହିତ ବର୍ତ୍ତମାନ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗାଭ୍ୟାସରେ ସାମିଲ ହୋଇଥିଲେ। ସର୍ବପ୍ରଥମେ ଉତ୍କଳମଣି ଗୋପବନ୍ଧୁ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଯାଇ ଯୋଗ ଶିବିର ଆରମ୍ଭ ହୋଇଥିଲା। ଏହି ଆନ୍ତର୍ଜାତୀୟ ଯୋଗ ଦିବସ ବିଦ୍ୟାଳୟର ପୁରାତନ ଛାତ୍ର ଶ୍ରୀ ସୁଧୀର କୁମାର ହରିଚନ୍ଦନ ତାଙ୍କ ସ୍ୱର୍ଗୀୟ ପତ୍ନୀ ଶ୍ରୀମତୀ ଗୀତାଞ୍ଜଳି ହରିଚନ୍ଦନଙ୍କ ସ୍ମୃତିରେ ବିଦ୍ୟାଳୟ ପାଇଁ ଏକ ଶୁଦ୍ଧ ଓ ଥଣ୍ଡା ପାନୀୟ ଜଳ ମେସିନ୍ ଦାନ କରିଥିଲେ। ଏହି ଆନ୍ତର୍ଜାତୀୟ ଯୋଗ ଦିବସ ପାଳନରେ ପୁରାତନ ଛାତ୍ରମାନଙ୍କ ମଧ୍ୟରେ ସୁଧୀର କୁମାର ହରିଚନ୍ଦନ, ରଞ୍ଜିତ ରାଉତ, ରଞ୍ଜିତ ପାତ୍ର, ଦେବାଶିଷ ମହାନ୍ତି, ସୁରେନ୍ଦ୍ର ଶତପଥୀ, ରମେଶ ହରିଚନ୍ଦନ, ସୂର୍ଯ୍ୟକାନ୍ତି ମତଗଜ ହରିଚନ୍ଦନ, ନରୋତ୍ତମ ସାମଲ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ରାଉରକେଲାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍। ଦେବାଶିଷ ମହାନ୍ତି। ଆପଣ କେଉଁଠି ବାସିନ୍ଦା? ଆମେ ଦେଓଗାଁ ବାସିନ୍ଦା। ଏଇ ସ୍କୁଲରେ ଆମେ ପୂର୍ବତନ ଛାତ୍ର। ପବିତ୍ର ଯୋଗ ଦିବସରେ ସୁଧୀର କୁମାର ହରିଚନ୍ଦନ ତାଙ୍କ ମିସେସ୍ ଏଇ କିଛି ଦିନ ତଳେ ଦେହତ୍ୟାଗ କଲେ। ତାଙ୍କ ନାଁରେ ଉତ୍ସର୍ଗ, ଗୀତାଞ୍ଜଳି ହରିଚନ୍ଦନ ନାଁରେ ଥଣ୍ଡା ପାନୀୟ ଜଳର ଛାତ୍ରଛାତ୍ରୀଙ୍କ ପାଇଁ ଉତ୍କଳମଣି ଗୋପବନ୍ଧୁ ହାଇସ୍କୁଲରେ ସେ ତାଙ୍କର ଉତ୍ସର୍ଗ କଲେ ତାଙ୍କ ନାଁରେ। ସୂର୍ଯ୍ୟକାନ୍ତି ହରିଚନ୍ଦନ। ଏବେ ଅଳ୍ପ ଦିନ ଆଗରୁ ଭାଉଜ ଚାଲିଗଲେ ତ ସେ ଚାହୁଁଥିଲେ କି ସବୁ ଜାଗାରେ ସଫିସିଏଣ୍ଟ ପାଣିର ବ୍ୟବସ୍ଥା ରହୁ, ସ୍କୁଲରେ ଗୋଟେ ଥଣ୍ଡା ସ୍କୁଲ ପିଲାମାନଙ୍କ ପାଇଁ। ସେଥିପାଇଁ ସେ ତାଙ୍କ ନାଁରେ ଉତ୍ସର୍ଗ କରିଛନ୍ତି। ସୁଧୀର କୁମାର ହରିଚନ୍ଦନ, ପୂର୍ବତନ ଛାତ୍ର, ଦେଓଗାଁ ଉତ୍କଳମଣି ହାଇସ୍କୁଲର ପୂର୍ବତନ ଛାତ୍ର। ତ, ସ୍ୱର୍ଗତ ଗୀତାଞ୍ଜଳି ହରିଚନ୍ଦନ ଉଦ୍ଦେଶ୍ୟରେ ଆଉ ଶୀତଳ ଜଳ ଇଏ ପିଲାଙ୍କର ଇଏ ପାଇଁ, ପାନୀୟ ଇଏ ପାଇଁ, ସୁବିଧା ପାଇଁ ଦାନ କରୁ। ଆଜିର ଯୋଗ ଦିବସରେ ଆମର ପୁରାତନ ଛାତ୍ର ସଂସଦକୁ ନେଇକି ଆଜି ଏଇ ଇଏଟା କରା ମହତ୍ କାର୍ଯ୍ୟ।